ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ଆଶୀର୍ବାଦ ନା ଅଭିଶାପ? ଆଜିକାଲି ବହୁତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଡିଭୋର୍ସ ବା ବିଚ୍ଛେଦ ଦେଖାଯାଉଛି ଏବଂ ସ୍ୱାମୀଟିଏ ମରିଗଲେ ସ୍ତ୍ରୀ ଏକୁଟିଆ ତ ସ୍ତ୍ରୀ ମରିଗଲେ ସ୍ୱାମୀ ଏକୁଟିଆ, ଏବଂ ଗୋଟିଏ ଘରେ ଥାଇ ମଧ୍ୟ ସ୍ୱାମୀର ମୁହଁ ଏପଟେ ତ ସ୍ତ୍ରୀର ମୁହଁ ସେପଟେ, ଏବଂ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡଙ୍କ ମଧ୍ୟରେ ସମ୍ପର୍କର ତିକ୍ତତା ମଧ୍ୟ ଆଜିକାଲି ବହୁତ ଦେଖାଯାଉଛି। ତେବେ ଏହି ବିଚ୍ଛେଦ ଭଗବାନଙ୍କର ଏକ ଆଶୀର୍ବାଦ ନା ଅଭିଶାପ? ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ। 5 ସେକେଣ୍ଡ ପାଇଁ ଚିନ୍ତା କଲା ପରେ, ଏଇ ଭିଡିଓଟି ଦେଖିଲା ପରେ ଆପଣ ବୋଧହୁଏ ଏହାର ଉତ୍ତରଟି ପାଇପାରନ୍ତି। ତେଣୁ ଆସନ୍ତୁ ପ୍ରଥମେ ଏକ ଛୋଟ ଗପଟିଏ ଶୁଣିବା। ଜଣେ ରାଜା ଥିଲେ। କୌଣସି କାରଣରୁ ତାଙ୍କ ହାତର ଏକ ଆଙ୍ଗୁଳି କଟି ଯାଇଥିଲା ଏବଂ ସେ ମନ୍ତ୍ରୀଙ୍କୁ ପଚାରିଲେ, ଏହା କଣ ଭଲ ହେଲା? ମନ୍ତ୍ରୀ ତୁରନ୍ତ କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଏବଂ ଏହା ହେଉଛି ମଧ୍ୟ ଭଗବାନଙ୍କର ଏକ ଆଶୀର୍ବାଦ। ରାଜା ତୁରନ୍ତ କ୍ରୋଧାନ୍ୱିତ ହେଲେ ଏବଂ ମନ୍ତ୍ରୀଙ୍କୁ କାରାଗାର ମଧ୍ୟରେ ଭର୍ତ୍ତି କରାଇଲେ। ବନ୍ଦୀ କରିବା ପରେ ମନ୍ତ୍ରୀଙ୍କୁ ସେ ଶିକାର କରିବା ପାଇଁ ଗଲେ। ବଣରେ କିଛି ଦସ୍ୟୁ ରାଜାଙ୍କୁ ଅପହରଣ କଲେ ଏବଂ ଅପହରଣ କରିସାରିବା ପରେ ରାଜାଙ୍କୁ ବଳି ଦେବା ପାଇଁ ନେଲେ। ବଳି ଦେଲା ବେଳେ ଯେତେବେଳେ ଦେଖିଲେ ରାଜାଙ୍କର ହାତର ଆଙ୍ଗୁଳିଟିଏ ଖଣ୍ଡିଆ ବା କଟିଯାଇଛି, ତାଙ୍କୁ ବଳି ଦେଲେ ନାହିଁ ଏବଂ ଛାଡ଼ିଦେଲେ। ରାଜା ସେଠାରୁ ଆସି ରାଜ୍ୟରେ ମନ୍ତ୍ରୀ ବନ୍ଦୀ ହୋଇଥିବା ଜାଗାରେ ପହଞ୍ଚି ମନ୍ତ୍ରୀଙ୍କୁ କାରାଗାରରୁ ମୁକ୍ତି ଦେଲେ ଏବଂ କୁଣ୍ଢାଇ ପକାଇ କ୍ଷମା ମାଗିଲେ ଏବଂ କହିଲେ, ଆପଣଙ୍କର କଥାଟି ସତ। ମୋର ଆଙ୍ଗୁଳିଟି ଆଜି ଯଦି କଟି ଯାଇନଥାନ୍ତା, ମୁଁ କଣ ଦସ୍ୟୁଙ୍କ ବଳି ଦେବାରୁ ମୁକ୍ତି ପାଇପାରିଥାନ୍ତି? ତେଣୁ ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଏହା ସତ ଏବଂ ଏହା ଏଇ ଆଙ୍ଗୁଳିଟି ଖଣ୍ଡିଆ ହବା ମୋ ପାଇଁ ଏକ ଆଶୀର୍ବାଦ ନିଶ୍ଚିତ। ତେଣୁ ଦର୍ଶକ ବନ୍ଧୁ, ଏଥିରୁ କଣ ଜାଣିଲେ? ବେଳେ ବେଳେ ମଣିଷକୁ ଯାହା ଭଲ ଦେଖାଯାଇଥାଏ, ତାହା ଭିତରେ ବେଳେ ବେଳେ ଭଲ ନଥାଏ ଏବଂ ଖରାପ ଦେଖାଯାଉଥିବା ଜିନିଷ ସବୁବେଳେ ଖରାପ ନଥାଏ। ଭଗବାନଙ୍କର ଏହା ପଛରେ ଏକ ଆଶୀର୍ବାଦ ଥାଏ। ତେଣୁ ଏହା ଜାଣିଲା ପରେ ଆଉ ଗୋଟିଏ ଛୋଟ କଥା। ମାଳିଟିଏ ଯେତେବେଳେ ଗଛ ଲଗାଇଥାଏ, ଚାରା ଗଛକୁ ଆଣି ଗଛ ପୁଣି ଥରେ ଲଗାଇଥାଏ। ତେବେ ଚାରା ଗଛକୁ ଓପାଡ଼ିଲା ବେଳେ ଏଇ ଚାରା ଗଛର ଚେରକୁ ଯଦି ମାଟିରୁ ଭଲ ଭାବରେ ପରିଷ୍କାର ନ କରିଥାଏ, ତେବେ ଗଛଟି କଣ ଉପାଡ଼ି ହବ? ସେଇଭଳି ଏଠାରେ ମାଳି ହେଉଛି ଭଗବାନ ଏବଂ ଚାରା ଗଛ ହେଉଛି ମଣିଷ ଏବଂ ତାର ମାଟି ସହିତ ଲାଗିଥିବା ଚେର, ସେଇ ମାଟି ସହିତ କନେକ୍ସନ ହେଉଛି ମଣିଷର ମୋହ ମାୟା, ଛୁଆ ପିଲା, ଘର ସଂସାର ଓ ସ୍ତ୍ରୀ ପ୍ରତି ତାର ଆସକ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଏ ଆସକ୍ତି ଗୁଡ଼ିକ ନ ଯାଇଥିବ, ପରମାତ୍ମା ମଣିଷକୁ କଣ ତାଙ୍କ ପାଖକୁ ଟାଣି ନେଇପାରିବେ? ଦର୍ଶକ ବନ୍ଧୁ, ମଣିଷ ଜନ୍ମ ହେଲା ମାତ୍ରେ ତାର ଭଗବାନଙ୍କୁ ଦେଇ ଆସିଥିବା କଥା ସବୁ ସେ ଭୁଲିଯାଏ। କଣ ପାଇଁ ଆସିଛି, ତାର ଉଦ୍ଦେଶ୍ୟ କଣ, ଏହା ମଧ୍ୟ ଭୁଲିଯାଏ। ସ୍ତ୍ରୀ, ଛୁଆ ପିଲା, ଘର ସଂସାର, ଗାଡି ମଟର, ଜମିବାଡି ଏସବୁରେ ପଡି ଆସକ୍ତି ମନରେ ଆସିବା ଦ୍ୱାରା ସେ ପରମାତ୍ମାକୁ ଭୁଲି ଯାଇଥାଏ ଏବଂ ନିଜର ଲକ୍ଷ୍ୟ ମଧ୍ୟ ଭୁଲିଯାଏ। ତେବେ ଭଗବାନ ଯେତେବେଳେ ଯେଉଁ ଲୋକକୁ ବିଚ୍ଛେଦ କରାଇଥାନ୍ତି, ସେ ଏକୁଟିଆ ହୋଇଯାଏ, ତାର କିଛି ଆସକ୍ତି କମି ଯାଇଥାଏ ଏବଂ ସେ ଭଗବାନଙ୍କ ଆଡକୁ ମୁହେଇ ଥାଏ। ଏହା ହେଉଛି ନିଶ୍ଚିତ ଭାବରେ ଭଗବାନଙ୍କର ଏକ ଆଶୀର୍ବାଦ। କାରଣ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଗଲେ ମଧ୍ୟ ମୃତ୍ୟୁର ଦ୍ୱାର ଦେଶରେ ସ୍ୱାମୀ ଚାଲିଗଲେ ସ୍ତ୍ରୀ ଏକୁଟିଆ ହୋଇଯାଏ କିମ୍ବା ସ୍ତ୍ରୀ ଚାଲିଗଲେ ସ୍ୱାମୀ ଏକୁଟିଆ ହୋଇଯାଏ। ଏ ସଂସାରରେ ଜଣକୁ ନିଶ୍ଚିତ ଭାବରେ ଆଗରେ ଯିବାକୁ ପଡିବ ଏବଂ ଅନ୍ୟ ଜଣକୁ ଏକୁଟିଆ ହୋଇଯିବ। ଯଦିଓ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ମରିଥାନ୍ତି, କିନ୍ତୁ ମୃତ୍ୟୁ ପରେ ସେମାନେ କଣ ଗୋଟିଏ ରାସ୍ତାରେ ଯାଇଥାନ୍ତି? ଜଣେ ଗୋଟିଏ ରାସ୍ତାରେ ଗଲେ ଆଉ ଜଣେ ଗୋଟିଏ ରାସ୍ତାରେ ଯାଇଥାଏ, କାରଣ ନିଜର କର୍ମଫଳ ଅଲଗା ଥାଏ। ତେଣୁ ମୃତ୍ୟୁ ପରେ ସେମାନେ କେବେ ବି ସାଙ୍ଗ ହୋଇ ଯାଇପାରନ୍ତି ନାହିଁ। ତେଣୁ ମା ପଟରୁ ଜନ୍ମ ହେଲା ପରେ କଣ ନିଜ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଜନ୍ମ ହୋଇ ନିଜ କାମ ଆରମ୍ଭ କରିଥାନ୍ତି? ନା, ଜଣେ ଲୋକକୁ ଏକୁଟିଆ ହୋଇ ଜନ୍ମ ଲାଭ କରିବାକୁ ପଡିଥାଏ ଏବଂ ମୃତ୍ୟୁ ବେଳକୁ ମଧ୍ୟ ଏକୁଟିଆ ଯିବାକୁ ପଡେ। ଏ କ୍ଷଣସ୍ଥାୟୀ ସଂସାରରେ କେବଳ ସ୍ୱାମୀ ସ୍ତ୍ରୀ ହବା ଏକ ଅଭିନୟ। ଏଇ ଅଭିନୟ ଛଡା ଆଉ କିଛି ନୁହେଁ। ଏହା ଚିରନ୍ତନ ସୁଖ ନୁହେଁ। ପରମାତ୍ମାଙ୍କୁ ପ୍ରାପ୍ତ କରିବା ହେଉଛି ଚିରନ୍ତନ ସୁଖ ଏବଂ ଚିରନ୍ତନ ଲକ୍ଷ୍ୟ। ତେଣୁ ଏ ବିଚ୍ଛେଦ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବିଚ୍ଛେଦ ହୋଇଥାଏ, ସେ ବିଚ୍ଛେଦଟି ଭଗବାନଙ୍କର ଏକ ଆଶୀର୍ବାଦ। ତା ଦ୍ୱାରା ଭଗବାନ ମନେ ପକେଇ ଦେଇଥାନ୍ତି ଯେ ତୁ ଆସକ୍ତି ମୋହମାୟା ଛାଡି ମୋ ଶରଣରେ ଆସିଯା। ତେଣୁ ଦର୍ଶକ ବନ୍ଧୁ, ଏହି କଥାଟି ଶୁଣିଲା ପରେ ଆପଣଙ୍କ ମନରେ ଏବେ କଣ ଆସୁଛି ଯେ ସ୍ୱାମୀ ସ୍ତ୍ରୀର ବିଚ୍ଛେଦଟି ଆଶୀର୍ବାଦ ନା ଅଭିଶାପ? କିଛି ଦୈହିକ ସୁଖ ଏବଂ କାମନା ବାସନାକୁ ଛାଡ଼ିଦେଲେ ସ୍ୱାମୀ ସ୍ୱାମୀ ସ୍ତ୍ରୀ ବିଚ୍ଛେଦରେ କୌଣସି ଅସୁବିଧା ନଥାଏ। ଭଗବାନଙ୍କୁ ଡାକିବାରେ ଏବଂ ତାଙ୍କ ପାଖରେ ସମୟ ଦେବାରେ ତ ବହୁତ ସମୟ ମିଳିଯାଏ। ତେଣୁ ଏ ଭିଡିଓଟି ଦେଖିଲା ପରେ ଆପଣଙ୍କର ମତାମତ କଣ? ଏହା ହେଉଛି ଆଶୀର୍ବାଦ ନା ଅଭିଶାପ? ନିଶ୍ଚୟ ଥରେ ଚିନ୍ତା କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।